ପ୍ରଚାର ଆରମ୍ଭ କଲେ କାର୍ତ୍ତିକ ପାଣ୍ଡିଆନ୍। କୋରାପୁଟର ପଟାଙ୍ଗି ଲକ୍ଷ୍ମୀପୁର ବିଷମକଟକରେ ମାରାଥନ କ୍ୟାମ୍ପେନ୍, ବିରୋଧୀଙ୍କୁ ଟାର୍ଗେଟ୍, କହିଲେ ବିକାଶକୁ କରୁଛନ୍ତି ବିରୋଧ। ଲକ୍ଷ୍ମୀପୁରରେ ଦେଲେ ନବୀନ ଗ୍ୟାରେଣ୍ଟି ବାର୍ତ୍ତା, ଯୋଡ଼ି ଶଙ୍ଖରେ ଭୋଟ ଦେଇ ବିଜେଡି ପ୍ରାର୍ଥୀଙ୍କୁ ଜିତେଇବାକୁ ଆହ୍ୱାନ। ସମ୍ବଲପୁରରେ ବିଜେଡି ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ପ୍ରଚାର, ତିଲେଇବଣି, ବାରକୋଟ ଓ ଦେବଗଡ଼ରେ ସଭା, କହିଲେ ମୁଖ୍ୟମନ୍ତ୍ରୀ କଥା କମ୍, କାମରେ ରଖନ୍ତି ଅଧିକ ବିଶ୍ୱାସ, ଲୋକଙ୍କ ଭରସାକୁ ଶହେ ଗୁଣା କରନ୍ତି ଫେରସ୍ତ। ଡବଲ ଶଙ୍ଖରେ ଭୋଟ ଦେଇ ବିପୁଳ ଭୋଟରେ ଜିତେଇବାକୁ ଆହ୍ୱାନ। ଦୁଇ ନାବାଳିକାଙ୍କ ସଲିଳ ସମାଧି ପୁରୀ ଜିଲ୍ଲା ଗୋପ ବ୍ଲକ ମଠ ସାହିରେ ଅଘଟଣ। ପୋଖରୀରେ ଗାଧୋଉଥିବା ବେଳେ ବୁଡ଼ିଯାଇ ଦୁଇ ନାବାଳିକାଙ୍କର ଚାଲିଗଲା ଜୀବନ, ମୃତ ଘୋଷଣା କଲେ ଡାକ୍ତର। 12 ବର୍ଷିଆ ସ୍ମୃତି ରେଖା ଓ ଶୁଭଶ୍ରୀ ବରାଳଙ୍କ ମୃତ୍ୟୁ ନେଇ ଅଞ୍ଚଳରେ ଶୋକାକୁଳ ପରିବେଶ। ଦିନ କେଇଟା ପରେ ନିର୍ବାଚନ ମଇଦାନରେ ଯୋଦ୍ଧା, ତଲସରାରେ ବିଗ୍ ଫାଇଟ୍, ହେଉଛି ତ୍ରିମୁଖୀ ଲଢ଼େଇ। ବିଜେଡିରୁ ବିନୟ ଟପ୍ପୋ, ବିଜେପିରୁ ଭବାନୀ ଶଙ୍କର ଭୋଇ, କଂଗ୍ରେସରୁ ଦେବେନ୍ଦ୍ର ଭିତରିଆ ପ୍ରାର୍ଥୀ। ଭାଗ୍ୟ ନିରୂପଣ କରିବେ 2,15,380 ଭୋଟର, ବିକାଶ ହିଁ ପ୍ରମୁଖ ପ୍ରସଙ୍ଗ। ସଭା ଶୋଭାଯାତ୍ରାରେ କମ୍ପୁଛି ମଇଦାନ, ବାଙ୍କୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରଚାର ଜୋର, ହେଉଛି ତ୍ରିମୁଖୀ ଲଢ଼େଇ। ବିଜେଡିରୁ ଦେବୀ ରଞ୍ଜନ ତ୍ରିପାଠୀ, ବିଜେପିରୁ ତୁଷାରକାନ୍ତି ଚକ୍ରବର୍ତ୍ତୀ, କଂଗ୍ରେସରୁ ଦେବାଶିଷ ପଟ୍ଟନାୟକ ପ୍ରାର୍ଥୀ। 2,17,888 ଜଣ ଭୋଟରଙ୍କ ହାତରେ ପ୍ରାର୍ଥୀଙ୍କ ଭାଗ୍ୟ, ସବୁଠି ବିକାଶ ହିଁ ପ୍ରମୁଖ ପ୍ରସଙ୍ଗ। ଜମୁଛି ପ୍ରଚାର, ବାଲେଶ୍ୱରରେ ବିଜେଡି ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହର, ବିଧାୟକ ପ୍ରାର୍ଥୀ ସ୍ୱରୂପ ଦାସଙ୍କ କ୍ୟାମ୍ପେନ୍। ଚିକିଟିରେ ବିଜେଡିର ଚିନ୍ମୟାନନ୍ଦ ଶ୍ରୀରୂପ ଦେବଙ୍କ ପ୍ରଚାର, ବାଲିଗୁଡ଼ାରେ କନ୍ଧମାଳ ବିଜେଡି ସାଂସଦ ପ୍ରାର୍ଥୀ ଅଚ୍ୟୁତ ସାମନ୍ତ, ବିଧାୟକ ପ୍ରାର୍ଥୀ ଚକ୍ରମଣି କହଁରଙ୍କ କ୍ୟାମ୍ପେନ୍। ଉଦଳାରେ ବିଜେପି ବିଧାୟକ ପ୍ରାର୍ଥୀ ଭାସ୍କର ବଡ଼େଇଙ୍କ ଅଭିଯାନ। ବୌଦ୍ଧରେ ମାଓ ଏନ୍କାଉଣ୍ଟର, ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ନକ୍ସଲ ନିହତ। କଣ୍ଟାମାଳ ଥାନା ପଡ଼େଲ ଡ୍ୟାମ୍ ନିକଟରେ ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ, ଅଧିକ ମାଓବାଦୀ ଲୁଚିଥିବା ସନ୍ଦେହରେ ଚାଲିଛି କମ୍ବିଂ ଅପରେସନ। ତାତିରେ ଆକ୍ତାମାକ୍ତା ସାରା ରାଜ୍ୟ, ଦିନ 2:30 ସୁଦ୍ଧା 40 ଡିଗ୍ରୀ ଉପରେ 8 ସହର। ଝାରସୁଗୁଡ଼ାରେ ପାରଦ ସର୍ବାଧିକ 43.5 ଡିଗ୍ରୀ। ଭୁବନେଶ୍ୱର ହୀରାକୁଦରେ ପାରା 42.2 ଡିଗ୍ରୀ। ଅସହ୍ୟ ତାତିରେ କଲବଲ ଲୋକେ, ମେ 2 ସପ୍ତାହ ପର୍ଯ୍ୟନ୍ତ ଜାରି ରହିବ ସ୍ଥିତି।